ପ୍ରସ୍ତୁତ କରୁଛୁ କାର୍ଯ୍ୟକ୍ରମ କରୋନା ସହ ସଂଗ୍ରାମ। ଆଜିର ଅଧ୍ୟାୟ ପାଇଁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତା ବନ୍ଧୁ, ଆଜି ଆମ କାର୍ଯ୍ୟକ୍ରମରେ ଆମ ସହିତ ଯିଏ କଥାବାର୍ତ୍ତା କରୁଛନ୍ତି, ଆସନ୍ତୁ ଜାଣିବା ତାଙ୍କ ପରିଚୟ ତାଙ୍କ ପାଖରୁ। ବିବାହ ଆଗରୁ ମୋର ନାଁ ଥିଲା ଅଳକାନନ୍ଦ, ପୁରା ନାଁଟା ହଉଛି ଡକ୍ଟର ଅଳକାନନ୍ଦ ଦାସ, କିନ୍ତୁ ମୋଷ୍ଟଲି ମୁଁ ଲେଖିକା ଭାବରେ ଅଳକାନନ୍ଦ ନାଁରେ ମତେ ସମସ୍ତେ ଜାଣନ୍ତି। ତା ଛଡା ମୋର ଇଂଲିଶ ଲେଖାଲେଖି ପାଇଁ ତିନି ଚାରିଟା ପେନ୍ ନେମ୍ ବି ଅଛି, ମୀନାନନ୍ଦ, ମୀନା ଦେବଜାନୀ ନନ୍ଦ ଆଉ ଅଲକାଏନ୍, ସବୁ ପବ୍ଲିସର ମାନେ ନାଁ ଗୁଡା ସବୁ ରଖିଥିଲେ ବିଭିନ୍ନ ବହି ପାଇଁ। ମୁଁ ଇଂଲିଶ ଆଉ ଓଡିଆ ମୋର ମୋଷ୍ଟଲି ଲେଖେ, ହିନ୍ଦୀରେ ବି କିଛି ଲେଖାଲେଖି କରେ। ହଁ ଶ୍ରୋତା ବନ୍ଧୁ, ଡକ୍ଟର ଅଳକାନନ୍ଦ ଦାସ, ତାଙ୍କୁ ଆମେ ଚାରୋଟି ପ୍ରଶ୍ନ ପଚାରିଥିଲୁ। ପ୍ରଶ୍ନଗୁଡ଼ିକ ଥିଲା, ଜଣେ ପ୍ରଗତିଶୀଳ ଲେଖକ ଭାବରେ COVID-19 କିପରି ଆପଣଙ୍କର ଚିନ୍ତାଧାରାକୁ ପ୍ରଭାବିତ କରିଛି ଏବଂ ସୃଜନଶୀଳତା ଉପରେ କିପରି ତାହା ପ୍ରତିଫଳିତ ହୋଇଛି। ଦ୍ୱିତୀୟ ପ୍ରଶ୍ନ ଥିଲା, ମହାମାରୀ ଜୀବନଶୈଳୀକୁ କିପରି ବଦଳି ଦେଇଛି। ତୃତୀୟ ପ୍ରଶ୍ନ, ବିଶେଷ କରି ଓଡ଼ିଆ ସାହିତ୍ୟର ଭବିଷ୍ୟତ ଉପରେ ଏହି COVID-19 ପ୍ରଭାବ କ'ଣ ହେବ, ଏବଂ ଶେଷ ପ୍ରଶ୍ନ, ସାଧାରଣ ଭାବରେ ସାହିତ୍ୟ ଏବଂ ଜୀବନର ଅନ୍ୟ ଦିଗ ଉପରେ ଏହାର ପ୍ରଭାବ କ'ଣ ହେବ। ଏ ସମ୍ପର୍କରେ ଡକ୍ଟର ଅଳକାନନ୍ଦ ଦାସଙ୍କ ସହିତ ଆମେ ଯେଉଁ ସାକ୍ଷାତକାରଟି ରେକର୍ଡିଂ କରିଥିଲୁ ତାହା ଶୁଣିବା ଆଗରୁ ଆସନ୍ତୁ ଶୁଣିବା ଏହି ଶ୍ଳୋକଟି। ଏହି ଶ୍ଳୋକଟି ଆମେ କାହିଁକି ଦେଲୁ ଶ୍ରୋତାବନ୍ଧୁ, କାରଣ ଡକ୍ଟର ଅଳକାନନ୍ଦ ଦାସଙ୍କ କଥାବାର୍ତ୍ତା ଭିତରେ ଏହି ଶ୍ଳୋକଟି ଉଦ୍ଧୃତ କରାଯାଇଛି। ଆସନ୍ତୁ ଶୁଣିବା ସେ ସାକ୍ଷାତକାର। ମାନେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକି ଆମେ ସମସ୍ତେ ବ୍ୟକ୍ତିଗତ ଭାବରେ ଆଉ ଗୋଟାଏ ସମାଜ ଭାବରେ ଆଉ ଗୋଟାଏ ସଭ୍ୟତାର ଅଂଶ ଭାବରେ ସମଗ୍ର ବିଶ୍ୱରେ ଆମେ ସମସ୍ତେ ଏଇଟା ଗୋଟାଏ ମହାମାରୀ ସମୟରେ ଆମେ ଯାଉଛେ। ଆକ୍ଚୁଆଲି ଏଇଟା ଗୋଟେ ଅପ୍ରତ୍ୟାଶିତ ସମୟ ଆମର ମନୁଷ୍ୟ ସଭ୍ୟତା ଉପରେ, ଏଇଥିରେ ସମସ୍ତେ ଆଫେକ୍ଟେଡ୍ ହେଇଛନ୍ତି। ତେଣୁ ନିଶ୍ଚିତ ରୂପେ ଜଣେ ମଣିଷ ଭାବରେ, ଜଣେ ଲେଖିକା ଭାବରେ ଏଇଟା ମୋର ଚିନ୍ତାଧାରାକୁ ବହୁତ ପ୍ରଭାବିତ କରିଛି ଏବଂ ମୋର ସୃଜନଶୀଳତାରେ ଏଇଟା ପ୍ରତିଫଳିତ ହେଉଛି। କିନ୍ତୁ ବେସିକାଲି ଲେଖିକା ଲେଖକ ମୁଁ ସାହିତ୍ୟକାର ବୋଲି କହିବି, ଜେଣ୍ଡର ନ୍ୟୁଟ୍ରାଲ ସାହିତ୍ୟକାର। ଜଣେ ସାହିତ୍ୟକାରଙ୍କର ଚେଷ୍ଟା ସବୁବେଳେ ରହେ ସକାରାତ୍ମକ, ନିଜକୁ ତଥା ସମାଜର ଆମର ଅନ୍ୟ ସମସ୍ତଙ୍କୁ ଏକ ସକାରାତ୍ମକ ଚିନ୍ତାଧାରା ଦ୍ୱାରା ଆଶାବାଦୀ ଭବିଷ୍ୟତ ପାଇଁ ପ୍ରେରଣା ଦେବା। ବେସିକାଲି ମୁଁ ଭାବେ ହଁ ଏଇଟା ଗୋଟାଏ ହେଇଗଲା ଅପ୍ରତ୍ୟାଶିତ, ଜୀବନ ଗୋଟାଏ ସଂଘର୍ଷ, ଆଉ ସଂଘର୍ଷ ଭିତରେ ଦେଇ ହିଁ ମଣିଷ ଉପରକୁ ଉଠେ। ଆପଣ କହନ୍ତି ମାନେ ଗୋଇଂ ଗେଟ୍ସ ଟଫ୍, ଟଫ୍ ଗେଟ୍ସ ଗୋଇଂ, ଗୋଟାଏ ଅସୁବିଧାର ସମ୍ମୁଖୀନ ହେଲା ପରେ ଆମେମାନେ ସେଟାକୁ କେମିତି ସେଟାକୁ ସମ୍ମୁଖୀନ ହଉଛେ, ତା ଭିତରୁ କେମିତି ଆମେ ବାହାରିକି ଆସୁଛେ। ଘୋଡ଼ାରେ ଚଢ଼ିଲେ ଘୋଡ଼ା ପକେଇ ଦିଏ, କିନ୍ତୁ ଘୋଡ଼ାରୁ ପଡିକିରି ଆଉ ଥରେ ଉଠିକିରି ଚେଷ୍ଟା କରିକିରି ସେ ଭିତରୁ ବାହାରିକି ଆସିବା, ତାର ଯୋଉ ଲେସନ୍ସ ଆମେ ଲର୍ନ କଲେ ସେଥିରୁ କେମିତି ଆମେ ବାହାରିକି ଆସିବା, ସେଇ ବିଷୟରେ ଚିନ୍ତାଧାରା ମଧ୍ୟ ଲେଖାଲେଖିରେ ମଧ୍ୟ ପ୍ରତିଫଳିତ ହୁଏ। ମେନ୍ ହଉଛି ତିନୋଟି ପଏଣ୍ଟ ଉପରେ, ବୁଦ୍ଧି, ଆତ୍ମବିଶ୍ୱାସ ଆଉ ସାହସ। COVID-19 ଆମ ସମାଜ ଆଉ ଆମେ ବ୍ୟକ୍ତିଗତ ଭାବରେ କେମିତି ପ୍ରଭାବିତ ହେଲୁ ସେଇଟାକୁ ଗୋଟାଏ ଲେଖିକି ରଖିବା, କିନ୍ତୁ ତା ସହିତ ଆମର ଯୋଉ ଦୃଢ ଆତ୍ମବିଶ୍ୱାସ, ଦୃଢ ସାହସ କି ଆମେ COVID-19 ମୁକାବିଲା କରିବା, ଆଉ ଏଇ ସମୟରେ ଆମର ଯୋଉ ବୟସ୍କ ପିଢି ତଥା ଆମ ନିଜ ପିଢି ତଥା ଆମର ଭବିଷ୍ୟତ ପିଢିକୁ ଏମାନଙ୍କୁ ସୁରକ୍ଷା ପ୍ରଦାନ କରିବା, ଲାଇଫ୍ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜୀବନ ରହିଲେ ସାହିତ୍ୟ ଆସିବ। ତେଣୁ ଆଉ ଜୀବନଟା ପାଇଁ ମାନସିକ ଯୋଉ ଚିନ୍ତାଧାରାଟା ଅବ୍ୟବସ୍ତ ହେଇଗଲେ ସେଟା ଗୋଟେ ଅସୁବିଧା ହୁଏ। ତେଣୁ ଯୋଉ ମାନସିକ ଦୃଢତା, ଆତ୍ମବିଶ୍ୱାସ, ବୁଦ୍ଧି, ଏଇଟାକୁ ଷ୍ଟ୍ରଙ୍ଗ କରିବା, ଦୃଢ କରିବା ବହୁତ ଆବଶ୍ୟକ। ସାହିତ୍ୟକାର ମାନଙ୍କର ଦାୟିତ୍ୱ ହେଲା କଣ ହଉଛି ସେଇଟା ତ ଲୋକମାନେ ନ୍ୟୁଜରେ ପାଇଯାଉଛନ୍ତି, କିନ୍ତୁ ଆମେ ଯୋଉଟା ଲେଖିବା ଯାହା ହଉଛି ସେଇଟା ବି ଲେଖିବା, କିନ୍ତୁ ସେଥିରୁ ସକାରାତ୍ମକ ଗୋଟାଏ ଦୃଷ୍ଟିକୋଣ ମଧ୍ୟ ଆମେ ସେଥିରୁ ବାହାର କରିବା। କାରଣ ଏଭ୍ରି କ୍ଲାଉଡ୍ ହାଜ୍ ଏ ସିଲଭର ଲାଇଟ୍ ନାହିଁ, ଏଇ ଦୃଷ୍ଟିକୋଣଟା ଧରିକି ମୁଁ ଚାଲୁଛି। ପ୍ରକୃତରେ ଏଇ ମହାମାରୀ
କଣ ମଣିଷର ଜୀବନଶୈଳୀକୁ ବଦଳେଇ ଦେଇଛି? ହଁ, ନିଶ୍ଚୟ ନିଶ୍ଚୟ ଜୀବନଶୈଳୀକୁ ବହୁତ ପରିବର୍ତ୍ତନ କରିଛି। ଆପଣ ଦେଖନ୍ତୁ, ଆମର ଯୋଉ 30 ବର୍ଷ ତଳେ ଗୋଟେ ଅଲଗା ପ୍ରକାର ଲାଇଫ ଷ୍ଟାଇଲ ଥିଲା, ଯେବେଠୁ କମ୍ପ୍ୟୁଟର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ମୋବାଇଲ ଫୋନ ଆସିଲା, ଗୋଟେ ଡିଜିଟାଲ ରିଭଲ୍ୟୁସନ ଆସିଲା, ଲାଇଫ ଷ୍ଟାଇଲଟା ଗୋଟେ ଅଲଗା ପ୍ରକାର ହେଇଯାଇଥିଲା। ମଣିଷ ମନର ଦୃଢ଼ତା ଏବଂ ବିଜ୍ଞାନ ଉପରେ ବିଶ୍ୱାସ ତଥା ଆତ୍ମବିଶ୍ୱାସ ମଣିଷ ସଭ୍ୟତା ଉପରେ ବହୁତ ବହୁତ ଗୁଡାଏ ଷ୍ଟ୍ରଙ୍ଗ ହେଇଯାଇଥିଲା। କିନ୍ତୁ ଏଇ ଯୋଉ ମହାମାରୀରେ ହଠାତ୍ ଯୋଉ ହେଲା, ଲକଡାଉନ ହେଲା, ସାମାଜିକ ଦୂରତା ରଖିବାକୁ ପଡିଲା, ତା ଛଡା ସାନିଟାଇଜେସନର ଇଏଟା ରଖିବାକୁ ପଡିଲା, ଏଟା ସମସ୍ତଙ୍କୁ ପ୍ରଭାବିତ କରିଛି। ଏ ସମୟରେ ଆମେ ଅନେକ ବନ୍ଧୁ ଏବଂ ପରିବାର ସଦସ୍ୟଙ୍କୁ ମଧ୍ୟ ହରାଇଛେ, ସମସ୍ତଙ୍କର ଅଳ୍ପ ବହୁତ ଆର୍ଥିକ କ୍ଷତି ମଧ୍ୟ ହେଇଛି। କିନ୍ତୁ ଜୀବନ ଶୈଳୀଟା ଯୋଉ ଲାଇନରେ ଚାଲିଛି, ମାନେ ଗୋଟେ ଆଶାବାଦୀ ଦୃଷ୍ଟିରେ ଚାଲିଛି, ଆମେ ତାକୁ ଫାଇଟ୍ କରିବା ବୋଲି ଭାବିକି ଚାଲିଛନ୍ତି, ସେଇଟା ପସିବୁଲ ହେଇପାରିଛି ସାମାଜିକ ଗଣମାଧ୍ୟମ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାଇକି କମ୍ପ୍ୟୁଟର, ଇଣ୍ଟରନେଟ୍ ଆଉ ସୋସିଆଲ ମିଡିଆ ଭିତରେ ଲୋକମାନେ ପରସ୍ପର ସହିତ ସମ୍ପର୍କ ରଖିକିରି ଜିନିଷ ଗୁଡାକ ଆଗେଇ ନେଇକିରି ସାଧାରଣ ଜୀବନଶୈଳୀ ଏବଂ ସୋସିଆଲାଇଜେସନ ତାପରେ ଅଧିକ ସେଇଟାକୁ ଏଇ ଗଣମାଧ୍ୟମ ଆଉ ସୋସିଆଲ ମିଡିଆ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଅଧିକ ନିର୍ଭରଶୀଳ ହେଇଯାଇଛନ୍ତି। ତେଣୁ ଏଇଟା ଗୋଟାଏ ଡିଫରେଣ୍ଟ ଡିଫାଇନିଂ ଚେଞ୍ଜ ଇନ୍ ଲାଇଫ ଷ୍ଟାଇଲ। ଆମର ତୃତୀୟ ପ୍ରଶ୍ନଟା ଥିଲା, ବିଶେଷ କରି ଓଡ଼ିଆ ସାହିତ୍ୟର ଭବିଷ୍ୟତ ଉପରେ ଏହାର ପ୍ରଭାବ କ'ଣ ହେବ? ହଁ, ନିଶ୍ଚୟ ସାହିତ୍ୟ ହେଉଛି ଜୀବନର ପ୍ରତିଫଳନ, ତେଣୁ ଏହା ଉପରେ ପ୍ରତିଫଳିତ ହେବ। ବିଶେଷ କରି କୋଭିଡ ପରିସ୍ଥିତିର ପରିଚାଳନା ତଥା ସାହିତ୍ୟକାରଙ୍କ ଅଭିଜ୍ଞତା ଏବଂ ମାନସିକ ପରିସ୍ଥିତି, ଅର୍ଥନୈତିକ ପରିସ୍ଥିତି, ତାଙ୍କର ପ୍ରତିକ୍ରିୟା, ହୃଦୟର ଭାବ, ଏଗୁଡା ସବୁ ଭବିଷ୍ୟତ ଲେଖାରେ ପ୍ରତିଫଳିତ ହେବ। ଦେଖନ୍ତୁ, ଆମର ଯେମିତି ଆଗରୁ ଓଡ଼ିଶାରେ 9 ଦୁର୍ଭିକ୍ଷ ଭଳି ପ୍ରାକୃତିକ ବିପର୍ଯ୍ୟୟ ହେଇଥିଲା, ତେଣୁ ସେ ଯୁଗର କାହାଣୀରେ ମଧ୍ୟ ଆମେ ଦୁର୍ଭିକ୍ଷର ବିପର୍ଯ୍ୟୟର ପ୍ରତିଫଳନ ଦେଖୁ। ତା ଛଡା ଆଗରୁ ଯେମିତି ସ୍ତ୍ରୀ ଲୋକମାନଙ୍କର ଶିକ୍ଷାଗତ ସ୍ୱାଧୀନତା ନଥିଲା, ସାମାଜିକ ସ୍ୱାଧୀନତା ନଥିଲା, ଝିଅମାନେ ସଂଘର୍ଷ କରୁଥିଲେ ଶିକ୍ଷାଗତ ସ୍ୱାଧୀନତା ପାଇଁ, ସାମାଜିକ ଗାଳିଗୁଲଜ ସହ ସଂଘର୍ଷ କରୁଥିଲେ, ଆଉ ସେ ସମୟର କାହାଣୀରେ ଆର ପ୍ରତିଫଳନ ଥିଲା। ଏମିତି ଗୋଟେ କାହାଣୀ ଥିଲା ରେବତୀ, ଗୋଟେ ଝିଅର ସଂଘର୍ଷ, ଆଉ ସେ ସମୟରେ ହଇଜାରେ ବହୁତ ୱାଇପ୍ ଆଉଟ୍ ହେଇଯାଉଥିଲେ ଗାଁ ଗାଁ, ତେଣୁ ସେ ସମୟର ଲେଖାରେ ଏଗୁଡାକ ସବୁ ପ୍ରତିଫଳିତ ହେଇଥିଲା। ତା ଛଡା ଗୋଟେ ଆମର ଆଗରୁ ପୂର୍ବକାଳୀନ କାହାଣୀ ଥିଲା ମାଗୁଣୀର ଶଗଡ଼, ଯାହା ଯୋଉଟା ମୋଟର ଯାନର ଉଦ୍ଭାବନ ଆଉ ତା ପୂର୍ବର ଟେକ୍ନୋଲୋଜି ଅବସୋଲିଟ ବ୍ଲକ କାର୍ଟ ବଳଦ ଗାଡି ଉପରେ ଆଧାରିତ ଜୀବନଶୈଳୀ, ତା ଉପରେ କେମିତି ପ୍ରଭାବ ହେଇଥିଲା। ତେଣୁ ସେ ସମୟରେ ଏଇ ଯୋଉ ପରିବର୍ତ୍ତନ ଗୁଡାକ ଆସିଲା, ସେ ସମୟର ପରିବର୍ତ୍ତନ, ସେ ସମୟର କାହାଣୀରେ ଗୁଡାକର ପ୍ରତିଫଳନ ଆମେ ଦେଖୁ। ତେଣୁ ଏବେ ଯୋଉ ଆମେ ଯୋଉ ସମ୍ପ୍ରତି ସମୟରେ ଯାଉଛେ, ଆମର ଯେମିତି ଚନ୍ଦ୍ରାୟଣ ହେଲା, ମଙ୍ଗଳଯାନ ହେଲା, ସେସବୁ ବୈଜ୍ଞାନିକ ଡେଭଲପମେଣ୍ଟର ଯୋଉ ପ୍ରତିଫଳନ ଆମର ସବୁ କଥା କାହାଣୀ ଫିଲ୍ମ ସେସବୁରେ ପ୍ରତିଫଳିତ ହେଉଛି, ତେଣୁ ମହାମାରୀର ମଧ୍ୟ ପ୍ରତିଫଳନ ନିଶ୍ଚିତ ରୂପେ ହେଉଛି। ମୋ ଲେଖାରେ ତ ପ୍ରତିଫଳନ ଆରମ୍ଭ ହେଇଗଲାଣି, ମୁଁ ସର୍ଟ ଷ୍ଟୋରି କଲେକ୍ସନ ଲେଖୁଛି, ତାର ଶୀର୍ଷକ ହବ କରୋନା କାଳ। ତାର ଗୋଟାଏ କାହାଣୀ ରଥଯାତ୍ରା ଆଉ ଇଚ୍ଛା ପୂରଣ, ମାନେ କୋଭିଡ ଟାଇମରେ ଆମର କେମିତି ରଥଯାତ୍ରା କେମିତି କଣ୍ଡକ୍ଟ ହଉଛି, ସେଇ ଟାଇମରେ କେମିତି ଲୋକମାନେ କେମିତି ପ୍ରଭୁଙ୍କ ପାଖରେ ଇଚ୍ଛା କରୁଛନ୍ତି, ସେଇଟା କେମିତି ପୂରଣ ହଉଛି, ତା ଉପରେ ଗୋଟାଏ ଷ୍ଟୋରି ଏଇଟା ୟୁଟ୍ୟୁବରେ ମୋର ଓଡ଼ିଶା ଭଏସ୍ ଚ୍ୟାନେଲରେ ଗତ ରଥଯାତ୍ରାରେ ପ୍ରକାଶିତ କରେଇଥିଲି। ତେଣୁ ଏମିତି ଗୁଡାଏ ଆହୁରି କାହାଣୀ ଲେଖା ହବ। ତା ଛଡା ମୋର ଯୋଉ ଏକ୍ସପିରିଏନ୍ସଟା ବି ମୁଁ ଲେଖୁଛି, ମହାମାରୀ ମାଇଲ ଖୁଣ୍ଟ, ପ୍ରଥମ ୱେଭ୍ରେ କେମିତି ହେଲା, କଣ ଫିଲିଂ ହେଲା, ଦ୍ୱିତୀୟ ୱେଭ୍ଟା ବି କେମିତି ମ୍ୟାନେଜ୍ ହଉଛି, ଆଗକୁ ତୃତୀୟ ଚତୁର୍ଥ ୱେବ୍ ଆସିବ କେମିତି ମ୍ୟାନେଜ୍ ହବ, ତେଣୁ ଏଇଟା ଲେଖା ହଉଛି। ଏବେ ଯେମିତି ଆମେ କହିଲେ ଅତୀତରେ ଦୁର୍ଭିକ୍ଷ, ୟୁରୋପରେ ପ୍ଲେଗ ହେଇଥିଲା, ଇଣ୍ଡିଆରେ ଆମର ହଇଜା ହେଇଥିଲା, ତାପରେ ଆମର ଗ୍ଲାସିଅଲ ତରଳିବା, ବିଶ୍ୱଯୁଦ୍ଧ, ବିଶ୍ୱ ବନ୍ୟା, ଏଗୁଡାକ ସବୁ ଯେମିତି ଗୋଟାଏ ଗୋଟେ ମାଇଲ ଷ୍ଟୋନ୍ ସମୟ ଥିଲା, ସେମିତି COVID-19 ମହାମାରୀ ଏକ ମାଇଲ ଖୁଣ୍ଟ ସମୟ ମଣିଷ ସଭ୍ୟତା ଉପରେ। ଏହାର ପ୍ରଭାବ ସାଧାରଣ ଜନମାନସ ଉପରେ ଗୋଟେ ମେଣ୍ଟାଲିଟେସନ ତ ରହିବ, ତା ଛଡା ଜନସଂଖ୍ୟା ଉପରେ, ବାଣିଜ୍ୟିକ କାର୍ଯ୍ୟକଳାପ ଉପରେ, ଶିକ୍ଷା ବ୍ୟବସ୍ଥା ଉପରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଡିପ୍ଲୋମାସିରେ, ପର୍ଯ୍ୟଟନ ଉପରେ, ସାଇନ୍ସ ଟେକ୍ନୋଲୋଜି ଉପରେ, ମେଡିସିନ ଉପରେ ଏବଂ ଜୀବନର ଅନ୍ୟ ସମସ୍ତ ଜଡିତ କ୍ଷେତ୍ର ଉପରେ ହେବ, ନିଶ୍ଚିତ ରୂପରେ ହେବ। ଜୀବନଶୈଳୀ ଏକ ଭିନ୍ନ ରୂପ ନେବ। ଜୀବନଶୈଳୀଟା ମାନେ କୋଉ ଦିଗରେ ଯିବ, ସକାରାତ୍ମକ ନା ନକାରାତ୍ମକ ଦିଗରେ ଯିବ, କଣ ଆଶା କରୁଛନ୍ତି ଆପଣ, ଆଶାବାଦୀ ଆପଣ?
ମୁଁ ଏକଦମ ଆଶାବାଦୀ ମୁଁ କହିଲି ନା ଆମର ପ୍ରତ୍ୟେକ ଚ୍ୟାଲେଞ୍ଜ ରୁ ମଣିଷ ବାହାରିକି ଆସେ ଲାଇଫ୍ ଇଜ୍ ଏ ଷ୍ଟ୍ରଗଲ୍ ଆଉ ବୁଦ୍ଧି ସାହସ ଆତ୍ମବିଶ୍ୱାସ ବଳରେ ଆମେ ଏତେ ବାଟ ଆସିଛେ ଆମର ଏଇ ଯୋଉ ମହାମାରୀ ଭୟଙ୍କର ସମୟରେ ଆମକୁ ଗୋଟେ ବଡ ଲେସନ୍ ହେଲା ଆମେ ରିସର୍ଚ୍ଚ ଇନ୍ ବାୟୋଟେକ୍ନୋଲୋଜି ମେଡିସିନ୍ ତା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ ବି ଗୁରୁତ୍ୱ ଦଉଛେ ବି ହଁ ଆହୁରି ଦିଆ ହବ କାହିଁକି ଥଟ୍ ଇଜ୍ ଦଟ୍ ଲାଇଫ୍ ଥାଏ ଏଇ କୋଭିଡ ମହାମାରୀ ସମୟରେ ଲସ୍ ତ ନିଶ୍ଚୟ ହେବ ଇଟ୍ ଇଜ୍ କାଇଣ୍ଡ ଅଫ୍ ୱାର୍ ମଣିଷର ଜୀବନ ସଭ୍ୟତା ଉପରେ ଗୋଟାଏ ବିଶ୍ୱଯୁଦ୍ଧ ଭଳିଆ ଏଇଟା ଗୋଟାଏ ତେଣୁ ଆମେ ଭିତରୁ ବାହାରିବା ନିଶ୍ଚୟ ଷ୍ଟ୍ରଙ୍ଗ ହେଇକି ବାହାରିବା ନିଶ୍ଚିତ ରୂପେ ଷ୍ଟ୍ରଙ୍ଗ ହେଇକି ବାହାରିବା ଲେସନ୍ ନବା ଭବିଷ୍ୟତରେ ଏମିତି ହବ ସେଥିପାଇଁ ଆମର ଗୋଟେ ପ୍ରସ୍ତୁତି ବି ରହିବ କି ଏମିତି ହେଇଥିଲା ଏଥିରୁ ଆମର ଲେସନ୍ ଏହା ହେଲା ଆଉ ଭବିଷ୍ୟତରେ ଏମିତି କିଛି ଆସିବ ସେଥିପାଇଁ ଆମେ ଗୋଟେ ଅଧିକ ପ୍ରସ୍ତୁତ ହେଇକି ରହିବା ଏଇଟା ନିଶ୍ଚିତ ଏଇଟା ମୋର ଚିନ୍ତାଧାରା ଏଥିରେ ମାନେ ସନ୍ଦେହର ଅବକାଶ ନାହିଁ ଆଉ ଶ୍ରୋତାମାନଙ୍କୁ କିଛି କହିବେ ମୋର ସନ୍ଦେଶଟା ଦେବି ଆଉ ଆପଣ କବିତା ଶୁଣିବେ ବୋଲି କହିଥିଲେ କବିତାଟା ଶୁଣିବେ ଆପଣ କବିତା ଶୁଣନ୍ତୁ ସନ୍ଦେଶ ଦିଅ କରୋନା କାଳରେ ପଚାରିଲେ ବନ୍ଧୁ କେମିତି ରହିଛ କବି ସୃଜନଶୀଳ ବିକଳ କରୋନା କାଳରେ ପଚାରିଲେ ବନ୍ଧୁ କେମିତି ରହିଛ କବି ସୃଜନଶୀଳ ଦେଇଛି କି ମହାମାରୀ ଜୀବନ ଶୈଳୀକୁ ବଦଳି ପ୍ରଭାବିତ କି କୋଭିଡ ତରଙ୍ଗରେ ସୃଜନଶୀଳ ଚିନ୍ତାଧାରା ତୁମରି କରୋନା କାଳରେ ପଚାରିଲେ ବନ୍ଧୁ କେମିତି ରହିଛ କବି ସୃଜନଶୀଳ କି ହେବ କରୋନା ପ୍ରଭାବ ଓଡ଼ିଆ ସାହିତ୍ୟ ଭବିଷ୍ୟରେ କି ହେବ ଏହାର ପ୍ରଭାବ ଜୀବନର ଅନ୍ୟ ଦିଗ ଉପରେ କି ହେବ କରୋନା ପ୍ରଭାବ ଓଡ଼ିଆ ସାହିତ୍ୟ ଭବିଷ୍ୟରେ କି ହେବ ଏହାର ପ୍ରଭାବ ଜୀବନର ଅନ୍ୟ ଦିଗ ଉପରେ କରୋନା କାଳରେ ପଚାରିଲେ ବନ୍ଧୁ କେମିତି ରହିଛ କବି ସୃଜନଶୀଳ ବନ୍ଧୁଙ୍କ ପ୍ରଶ୍ନର ଅନେକ ଉତ୍ତର ବନ୍ଧୁଙ୍କ ପ୍ରଶ୍ନର ଅନେକ ଉତ୍ତର କିନ୍ତୁ ଏବେ ଏତିକି କହିବି ହେ ବନ୍ଧୁ କରୋନା ଅକାଳ ଜୀବନ ବିକଳ କିନ୍ତୁ ସଂସ୍କୃତ ଶ୍ଲୋକଟି ଅସଦ ସଦ୍ଗମୟ ତମସୋମା ଜ୍ୟୋତିର୍ଗମୟ ମୃତ୍ୟୁର୍ମା ଅମୃତମ ଗମୟ ଇଏ ଆମ ଜୀବନ ସମ୍ବଳ କରୋନା ଅକାଳ ଜୀବନ ବିକଳ କିନ୍ତୁ ସଂସ୍କୃତ ଶ୍ଲୋକଟି ଅସଦ ମା ସଦ୍ଗମୟ ତମସୋମା ଜ୍ୟୋତିର୍ଗମୟ ମୃତ୍ୟୁର୍ମା ଅମୃତମ ଗମୟ ଇଏ ଆମ ଜୀବନ ସମ୍ବଳ କରୋନା ଅକାଳ ଜୀବନ ବିକଳ କିନ୍ତୁ ଏହି ସଂସ୍କୃତ ଶ୍ଲୋକଟି ରଖେ ଆମକୁ ସକାରାତ୍ମକ ଏବଂ ସୃଜନଶୀଳ ଏହି ସଂସ୍କୃତ ଶ୍ଲୋକଟି ରଖେ ଆମକୁ ସକାରାତ୍ମକ ଏବଂ ସୃଜନଶୀଳ ଆକ୍ଚୁଆଲି ଏଇ ଯୋଉ ସଂସ୍କୃତ ଶ୍ଲୋକଟା ମୁଁ ଉଦ୍ଧୃତ କଲି ଏଥିରେ ଏଇଟା ଏଥିପାଇଁ ଉଦ୍ଧୃତ କଲି କାରଣ ଏଇଟା ଗୋଟେ ଚମତ୍କାର ଶ୍ଲୋକ ମଣିଷ ମାନେ ମରଣ ସମସ୍ତେ ଜାଣନ୍ତି କିନ୍ତୁ ଏଇ ଯୋଉ ଶ୍ଲୋକ ଲେଖା ହେଇଛି ଯେଥିରେ ଋଷି ଆମକୁ କହୁଛନ୍ତି ମୃତ୍ୟୁର୍ମା ଅମୃତମ ଗମୟ ବି ଇମୋର୍ଟାଲ ଟ୍ରାଏ ଟୁ ବି ଇମୋର୍ଟାଲ ତମ ସମୟ ଜ୍ୟୋତିର୍ଗମୟ ଅନ୍ଧବିଶ୍ୱାସ ଅଜ୍ଞାନ ଅନ୍ଧକାରରେ ରୁହ ନାହିଁ ଜ୍ଞାନ ଲୋକ ଆହରଣଙ୍କର ବୁଦ୍ଧିର ଏବଂ ଆତ୍ମବିଶ୍ୱାସର ସାହାଯ୍ୟରେ ଆଗକୁ ବଢ ଅସୁଦମା ସଦ୍ଗମୟ ଏତେ ଗୋଟାଏ ସୁନ୍ଦର ଶ୍ଲୋକ ମାନେ ମଣିଷର ଦୃଢ ବିଶ୍ୱାସ ଆତ୍ମବିଶ୍ୱାସ ଆଉ ବୁଦ୍ଧି ଉପରେ ଆସ୍ଥା ଦେବା ପାଇଁ ଏଇଟା ଗୋଟାଏ ଭାରି ପ୍ରେରଣାଦାୟକ ସଂସ୍କୃତ ଶ୍ଲୋକ ମଣିଷ ତ ମରଣଶୀଳ କୋଭିଡ ହଉ ନ ହଉ ଜରା ବ୍ୟାଧି ମୃତ୍ୟୁରେ ଆମେ ଘାଣ୍ଟି ହଉଛେ ସଂସାରଟା ରିଅଲିଟି ସଫରିଂ ଇଜ୍ ରିଅଲିଟି କିନ୍ତୁ ଆମକୁ ଏଇ ଯୋଉ ପ୍ରେରଣାଦାୟକ ଶ୍ଲୋକ ମାଧ୍ୟମରେ ଆମକୁ କୁହାଯାଉଛି ଯେ ଆମେ ଏଥିରୁ ବାହାରି ପାରିବା ଚେଷ୍ଟା କରିବା ଆବଶ୍ୟକ ଦୃଢ ବିଶ୍ୱାସ ରହିବା ଆବଶ୍ୟକ ତେଣୁ କରୋନା କାଳରେ ଏଇଟା ମାନେ ମୋ ପାଇଁ ଆଙ୍କର ଆଉ ୱିଙ୍ଗ ଭଳିଆ କାମ କରେ ତେଣୁ ଏଇ ଜିନିଷଟାର ମୁଁ ଯେତେବେଳେ ଭାବେ କିଛି ଲେଖିବାକୁ କିମ୍ବା ମହାମାରୀ ବିଷୟରେ ଭାବେ କିଛି ଦୁଃଖଦାୟକ ଖବର ଆସେ ମୁଁ ଏଇ ଶ୍ଲୋକଟିକୁ ସାଙ୍ଗେ ସାଙ୍ଗେ ଆବୃତ୍ତି କରିକିରି ଗୋଟେ ଆଶାବାଦୀ ଦୃଷ୍ଟିକୋଣ ନେଇ ଆଗକୁ ବଢିବାକୁ ଚେଷ୍ଟା କରେ ତେଣୁ ମୋର ସନ୍ଦେଶ ଏଠି ହେଲା ବନ୍ଧୁମାନେ କୋଭିଡ ମହାମାରୀ ଏକ ନିଶ୍ଚିତ ରୂପରେ ଭୟଙ୍କର ଆମେ ଏହି ସମୟରେ ଅନେକ ବନ୍ଧୁ ପରିବାର ସଦସ୍ୟଙ୍କୁ ହରାଇଛେ ଆର୍ଥିକ କ୍ଷତି ସହିଛେ କିନ୍ତୁ ଆମେ ଆଶା ଛାଡିବା ନାହିଁ ଏ ପରିସ୍ଥିତି ନିକଟ ଭବିଷ୍ୟତରେ ଆମ ନିୟନ୍ତ୍ରଣରେ ରହିବ ଭବିଷ୍ୟତରେ ଏକ ଉତ୍ତମ ସମୟ ନିଶ୍ଚୟ ଫେରି ଆସିବ ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଦୃଢ଼ତାର ସହିତ ଲକଡାଉନ ନିୟମ ମାନିବା ସାମାଜିକ ଦୂରତା ମାନିବା ମାସ୍କ ସ୍ୱଚ୍ଛତା ଏବଂ ଠିକ୍ ସମୟରେ ଟିକାକରଣ ବିଷୟରେ ଯତ୍ନବାନ ହେବା ମୁଁ ନିଶ୍ଚିତ ଯେ ଆଧୁନିକ ବିଜ୍ଞାନ ପୃଥିବୀରେ ମାନବ ଜୀବନକୁ ଏପରି ଭବିଷ୍ୟତ ମହାମାରୀରୁ ରକ୍ଷା କରିବା ପାଇଁ ଏକ ଉପଯୁକ୍ତ ଔଷଧ ମଧ୍ୟ ଶୀଘ୍ର ଖୋଜି ପାଇବ ଡକ୍ଟର ଅଳକାନନ୍ଦ ଦାସଙ୍କର ଏହି ମନ୍ତବ୍ୟ ସହିତ ଏଇଠି ରଖୁଛୁ କାର୍ଯ୍ୟକ୍ରମ କରୋନା ସହ ସଂଗ୍ରାମର ଅନ୍ତିମ ଅଧ୍ୟାୟ।